ସ୍ପିତିର ବସାଘର ବିଏମ୍ସି ଅଫିସ୍ ରାଜଧାନୀରେ କିଓସ୍କ ବଣ୍ଟନରେ ଦୁର୍ନୀତିର କନ୍ଧ। ବିଏମ୍ସି ଓ ସ୍ମାର୍ଟ ସିଟି ଅଧିକାରୀଙ୍କ ମିଲି ଭଗତରେ ଘୋଟାଲା ଅଭିଯୋଗ। ବିଏମ୍ସିର ପିଛା ଛାଡ଼ୁନି ବିବାଦ, କେତେବେଳେ ଅଳିଆ ଆବର୍ଜନା ଉଠାଇବାକୁ ନେଇ ତ ଆଉ କେତେବେଳେ ଜବରଦଖଲ ଉଚ୍ଛେଦକୁ ନେଇ ଘାଣ୍ଟି ହେଉଛି ପ୍ରଶାସନ। ଏବେ ରାଜଧାନୀରେ କିଓସ୍କ ବଣ୍ଟନରେ ଦୁର୍ନୀତି ହୋଇଥିବା ନେଇ ବିଏମ୍ସି ବିରୋଧରେ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ରମାଦେବୀ ବିଶ୍ୱବିଦ୍ୟାଳୟ ନିକଟରେ ଭେଣ୍ଡିଂ ଜୋନ୍ ଆବଣ୍ଟନରେ ଘୋଟାଲା ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ କର୍ପୋରେଟର। ବିଏମ୍ସି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏଠାରେ 30 ଜଣ ହିତାଧିକାରୀଙ୍କୁ କିଓସ୍କ ବଣ୍ଟନ କରାଯାଇଥିଲା। ଏହି ସ୍ଥାନରେ ଏବେ ବେଆଇନ ଭାବେ ଆଉ 3 ନୂଆ ଦୋକାନ ଖୋଲାଯାଇଛି। ବିଏମ୍ସି ଏବଂ ସ୍ମାର୍ଟ ସିଟି ଅଧିକାରୀ କିପରି ବେଆଇନ ଭାବରେ ଏହି 3 ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ କର୍ପୋରେଟର। ସ୍ମାର୍ଟ ସିଟିର କିଓସ୍କ ଯେଉଁ ପଡ଼ିଛି କଣ୍ଟେନର ଟାଇପ୍ର ଦେଖିବେ, ତାର ଆକ୍ଚୁଆଲି ଏଗ୍ରିମେଣ୍ଟ ଗଭର୍ଣ୍ଣମେଣ୍ଟ ଏଇ ଟାଇପ୍ର ଦିଏ, କିନ୍ତୁ ବହୁତ କିଛିଟା ଦୋକାନ ମୁଁ ବୁଲିକି ଦେଖିଲା ବେଳେ ତାଙ୍କ ପାଖରେ କୌଣସି ବି ଏଗ୍ରିମେଣ୍ଟ ନାହିଁ, ବିଏମ୍ସିର କିଛି କାଗଜପତ୍ର ନାହିଁ, ସ୍ମାର୍ଟ ସିଟିର କିଛି କାଗଜପତ୍ର ନାହିଁ। 30 ମୁଁ ଆପଣ ରୂପାଲୀ ଛକ ଗୋଟେ କଥା କହିବି, ମୋ ୱାର୍ଡ 29 ୱାର୍ଡର 30 ଦୋକାନ ଆଲର୍ଟ କରାହେଇଥିଲା, ବସ୍ ସେ ଜାଗେ 33 ଦୋକାନ ପଡ଼ିଛି। 3 ଦୋକାନ ମୁଁ କାହିଁ ପଚାରିଲା ବେଳକୁ କହୁଛନ୍ତି ଆମର କିଛି ବି ଏଗ୍ରିମେଣ୍ଟ ନାହିଁ, କୌଣସି ବି ତାଙ୍କର ଡକୁମେଣ୍ଟ ବି ନାହିଁ, କିନ୍ତୁ ଏମାନଙ୍କ ପାଖରେ ବିନା ଏଗ୍ରିମେଣ୍ଟରେ କେମିତି ସେମାନେ 3 ଦୋକାନ କରୁଛନ୍ତି? ନା ବିଏମ୍ସି ଅଫିସର ଆମକୁ ଆନ୍ସର୍ ଦେଇପାରୁଛନ୍ତି, ନା ସ୍ମାର୍ଟ ସିଟି ଅଫିସର ଆମକୁ କିଛି ଆନ୍ସର୍ ଦେଇପାରୁଛନ୍ତି। ସ୍ମାର୍ଟ ସିଟି ଅଫିସର ମିଛିଆ କାଗଜ ଆମକୁ ଧରେଇ ଦେଇଛନ୍ତି। ମୁଁ ଲିଗାଲି କରିଛି, ମୁଁ ଇଲିଗାଲି କିଛି କରିନି, ମୁଁ ଲିଗାଲିରେ ମୋ ଦୋକାନ କରିଛି, ମୋ ପିଲାମାନଙ୍କ ପେଟକୁ ଦାନା ମୁଁ ଦେଇଛି। ମୁଁ ଭିକ ମାଗିବା 2 କଲି, ମୁଁ କହିଲି ମୁଁ ସେଠିକି ଯିବିନି, ସେଠି ବେପାର ହେବନି, ତମେ ସବୁ ପାଇବ 6 ମୁଁ ପାଇବି କ'ଣ 3 ନା ମୋତେ ଆଜ୍ଞା ମୁଁ ଯେଉଁଠି ଥିଲା ମୋ କେସ୍ ମୁଁ କରିଛି, ମୁଁ ଜିଦିଗିରି କରିଛି, ମୋତେ ଏଇଠି ଦିଅନ୍ତୁ। ମୋର ଯେଉଁ ସଫ୍ଟୱେର୍ ନମ୍ବର 2 ଥିଲା ସେ 2 ଏଇଠି ଦୋକାନ ମିଳିଲାଣି 7-8 ହେଲାଣି, ମୋ ପାଖରେ ପଇସା ଅଭାବରୁ ମୁଁ ଦୋକାନ କରିପାରୁନଥିଲି, ମୁଁ ପଇସା ପୁଣି ଯୋଗାଡ଼ିକି ଏବେ ତିଆରି କରିଛି। ଏହି ଅଭିଯୋଗକୁ ସିଧା ସିଧା ଫାଙ୍କି ଦେଇଛନ୍ତି ସମ୍ପୃକ୍ତ ଦୋକାନୀ, କୋର୍ଟରେ କେସ୍ ଲଢ଼ି ଏଠାରେ ଦୋକାନ ଖୋଲିଥିବା କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ଭେଣ୍ଡିଂ ଜୋନ୍ ସଂଘ ପକ୍ଷରୁ ମଧ୍ୟ ଏଥିରେ ଦୁର୍ନୀତି ଅଭିଯୋଗ ହୋଇଛି। ନାଇଁ ମୁଁ ଜାଣିନି ତା ବିଷୟରେ, ବିଏମ୍ସି ତାଙ୍କୁ ଦେଇଥିଲି ସେମାନେ କହୁଛନ୍ତି, ତେଣୁ ତା ବିଷୟରେ ମୁଁ କହିପାରିବିନି, ଜବରଦଖଲ କଥା ମୁଁ ଜାଣିନି। କେବଳ ରମାଦେବୀ ପାଖ ଭେଣ୍ଡିଂ ଜୋନ୍ ନୁହେଁ, ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ଭେଣ୍ଡିଂ ଜୋନ୍ରେ ଏଭଳି ଦୁର୍ନୀତି ହେଉଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରା ସୁମନ୍ତ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।